ମୁଁ ଜାଣିନଥିଲି ଯେ ବୁଗୁକୁ ଏ ଡେଲିଆ ରେସିପି ଏତେ ପସନ୍ଦ ଆସିଯିବ। ସେ ଗୋଟେ ବି ସ୍ପୁନ୍ ମନା କରିବନି। ମୁଁ ଭାବୁଛି ଏଇଟା ମୁଁ ଆଗରୁ କାହିଁକି ଟ୍ରାଏ କରିନଥିଲି। ବ୍ରେକଫାଷ୍ଟ ପାଇଁ ଏଇଟା ପରଫେକ୍ଟ ହେଲ୍ଦି ରେସିପି ପାଇଁ ମୁଁ ଏଠୁ 3 ରୁ 4 ସ୍ପୁନ୍ ଡାଲିଆକୁ ଭଲ ଭାବରେ ଧୋଇ 30 ମିନିଟ୍ ଭିଜେଇକି ରଖିଥିଲି। ଗୋଟେ କ୍ୟାରଟ୍ ନେଲି ଆଉ 2ଟା ଡେଟ୍ସକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ପ୍ରେସର କୁକରରେ ଅଳ୍ପ ଟିକେ ଘିଅ ଆଡ଼୍ କରି ଡାଲିଆକୁ ହାଲକା ଭାଜିଲି। ତାପରେ ପାଣି ଦେଇ ଗୋଳେଇ ଦେଲି ଆଉ କ୍ୟାରଟ୍ ଆଉ ଡେଟ୍ସକୁ ଆଡ଼୍ କରିଦେଲି। ବାସ୍ 4 ରୁ 5ଟା ସିଟି ମାରିବା ପାଇଁ ତାକୁ ଛାଡ଼ିଦେଲି। ଭଲ ଭାବରେ କୁକ୍ ହେଇଗଲା ପରେ ତାକୁ ଭଲରେ ମ୍ୟାଶ୍ କରିଦେଲି। ଯଦି ଆପଣଙ୍କର ବେବି 7 ମନ୍ଥର ତାହେଲେ ଆପଣ ମିକ୍ସିରେ ସ୍ମୁଥ୍ ପ୍ୟୁରି କରିକି ଦେଇପାରିବେ। ଯେହେତୁ ବୁଗୁକୁ 9 ମନ୍ଥ ହେଲାଣି ତ ମୁଁ ତାକୁ ମ୍ୟାଶ୍ କରିକି ହିଁ ଦେଉଛି। ବେନିଫିଟ୍ସ ହେଲା ଡାଲିଆରେ ପ୍ରୋଟିନ୍ ଆଉ ଆଇରନ୍ ରହିଛି। ଏଇଟା ବେବିକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ଲଙ୍ଗ୍ ଟାଇମ୍ ପାଇଁ ପେଟ ଭରି ରଖେ, ୱେଟ୍ ଗେନ୍ର ବି ହେଲ୍ପ କରେ। ୱିକ୍ରେ 3 ରୁ 4 ଥର ଡାଲିଆକୁ ଆପଣ ଦେଇପାରିବେ। ବୁଗୁକୁ ତ ଏ ରେସିପି ବହୁତ ପସନ୍ଦ ଆସିଲା, ଆପଣ ମଧ୍ୟ ଟ୍ରାଏ କରନ୍ତୁ। ବୁଗୁ ଯେଉଁ ଟୟ ଖେଳୁଛି ସେଇଟା ମୁଁ ମିଶୋରୁ ମଗାଇଥିଲି। ଯଦି ଆପଣଙ୍କୁ ୟାର ଲିଙ୍କ୍ ଦରକାର କମେଣ୍ଟରେ ଲିଙ୍କ୍ ଲେଖିଦେବେ, ମୁଁ ଆପଣଙ୍କୁ ସେୟାର କରିଦେବି।